ଚାକୁରେ ପରିବା କେମିତି କାଟନ୍ତି କେଜାଣି। ଦେଖୁନାହାନ୍ତି ମୋ ଦ୍ୱାରା ଜମା ବି ଏ ଚାକୁରେ ହେଉନି। ମୁଁ ତ ଆଜ୍ଞା ପନିକିର ଲୋକ, ଏ ଚାକୁ କାହିଁକି ଯିବି। ହେଲେ ବି ଆଉ ଗୋଟେ ଦେଖିବା ଚାକୁ ଆଣୁଛି, କ'ଣ ହେଉଛି ଦେଖିବା। ଆରେ ବାବାରେ, ଏଥିରେ ତ ଜମା ବି କାଟି ହେଉନି। ଦେଖନ୍ତୁ ସାଙ୍ଗମାନେ, ମୋର ଆଜ୍ଞା ଚାକୁରେ ଟିକେ ଅଭ୍ୟାସ ନାହିଁ, ତେଣୁକରି ଏ ବାଇଗଣ କାଟିବାରେ ଲେଟ୍ ହେଇଯିବ ବୋଧେ। ହଉ ଆଉ ଟିକେ ଲେଟ୍ ହେବ, ଆଉ କ'ଣ କରିବି। ଆକୁ କାଟିଲା ବେଳେ ସାଙ୍ଗମାନେ ମୁଁ ହେଉଛି ମୋ ହାତରେ କୁଆଡ଼େ ଲାଗିଯିବ କି। ଚାଲନ୍ତୁ, ମୋର ସବୁ ତ କଟାକଟି ହେଇଗଲା। ଆକୁ ପାଣିରେ ଟିକେ ଭିଜେଇକି ରଖିଦେ। ଯଦି ମୁଁ ସାଙ୍ଗମାନେ ଏଥିରେ ପାଣି ନ ଦିଏ ନା, ଫଳ ସବୁ କଇଁସିଆ ପଡ଼ିଯିବ। ସେଥିପାଇଁ ଏଥିରେ ପାଣି ଦେଇଦେଲି। ଆଉ ଚାଲ ଏବେ ଗ୍ୟାସ୍ଟା ଅନ୍ କରିବା। ମୁଁ ଏପଟେ ସିନା ଗ୍ୟାସ୍ ଅନ୍ କରିଦେଉଛି, ହେଲେ ମୋର ମନରେ ଭାରି ଡର। ସେ ପୁଣି ଆସିଯିବ ଯଦି। ଏ କଡ଼େଇ ବି ବସେଇଦେଲି, ଆଉ କଡ଼େଇଟାକୁ ଯଦି ଧରିଦେବ ତାହେଲେ ସବୁ ସରିଲା କଥା ସାଙ୍ଗମାନେ। ଚାଲନ୍ତୁ, ସେ କୁଆଡ଼େ ଗଲା ଆଜି ଦେଖିବା। ଦେଖନ୍ତୁ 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 ଦେଖନ୍ତୁ, ଏଇଠି ଅଛି। କ'ଣ କରୁଛି ଏଇଠି ଆମକୁ ଅନେଇଲା ସିଏ। ଦେଖୁନାହାନ୍ତି କେମିତି ଫଳ ଗୁଡ଼ିକ ସବୁ ତଳେ ଏଇଠୁ କାଢ଼ିକି ପକାଇଦେବ। ତାପରେ ମୁଁ ପୁଣି ଗୋଟେଇକି